ପାଚେରୀ ଭାଙ୍ଗି ଦେଇଛନ୍ତି ସାରେ, ଗଡ଼ି ପଡ଼ିଛି। ଆ ପାଚେରୀରେ ଅଛି କେମିତି? କଣ ପାଇଁ ଭାଙ୍ଗିଦେଲେ? ଏ କାନ୍ଥ କରେ କରେ ଚାଲେ, କାନ୍ଥ କରେ କରେ ବୁଡ଼ି ଯିବୁ, ଆସ୍ତେ ଆସ୍ତେ ଯିବୁ। କ'ଣ ପାଇଁ ଭାଙ୍ଗିଲେ? ପାଇପ୍ ଲାଇନ୍ ଯିବ ବୋଲି ହେଉଛି। କେତେ ଅପରିଷ୍କାର ହେଇଛି ସେଠି, ମଦ ବୋତଲରା ପଡ଼ିଛି ସେ ଅଫିସ କର। ମୁଁ ଶ୍ରୀ ଦୟାନିଧି ବାରିକ, ବାରିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଣେ ଅଭିଭାବକ। ମୋର ପିଲାଟି ଏଠି ପଢ଼ୁଛି। ମୁଁ ବି ମଧ୍ୟ ଏଇ ସ୍କୁଲରେ ଆଗରୁ ପଢ଼ୁଥିଲି, ପୁରାତନ ଛାତ୍ର। ଏଇ ସ୍କୁଲର ଅବ୍ୟବସ୍ଥା ଦେଖିକି ଆମକୁ ବହୁତ ଅସନ୍ତୋଷ ପ୍ରକାଶ ଲାଗୁଛି ଏବଂ ଏଥିପାଇଁ ଆମେ ବି ପ୍ରତିବାଦ କରିଛୁ ବାରମ୍ବାର ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଯୋଗାଯୋଗ ରଖୁଛୁ ଏବଂ ପିଟିଏ ପିଟିଏମ୍ ମିଟିଂରେ ଯୋଗ ଦେଉଛୁ। ସେଥିରେ ବି କୌଣସି ସମସ୍ୟା ସମାଧାନ ହୋଇପାରୁନାହିଁ। ଡିସେମ୍ବର 8 ତାରିଖ 2025 ତାରିଖ ଦିନ ଆମର ବ୍ଲକ ସ୍ତରୀୟ ଯେଉଁ ଜନଶୁଣାଣି ଅଭିଯୋଗ ହୋଇଥିଲା, ସେଠି କଲେକ୍ଟରଙ୍କୁ ମୁଁ ଚିଠି କରିଥିଲି। ପିଲାମାନେ ଏଠି ଆମର ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛନ୍ତି, ବାଉଣ୍ଡ୍ରି ନାହିଁ, ବନ୍ୟା ଜଳ ପାଣି, ନାଳ ନର୍ଦ୍ଦମା ପାଣି, ଏଠି ଓମ୍ଫେଡ଼, ଆମ ଶାଳପଡ଼ା ମ୍ୟୁନିସିପାଲିଟିର ପାଣି ସିଧାସଳଖ ସ୍କୁଲ ପରିସର ଭିତରେ ପଶୁଛି, ଯାହାଦ୍ୱାରା କି ସେ ବାହାରକୁ ଯିବାର କୌଣସି ନିଷ୍କାସନ ହେବାର ବ୍ୟବସ୍ଥା ନାହିଁ। ସେଥିପାଇଁ କାହାରି ଦୃଷ୍ଟିଗୋଚର ହୋଇପାରୁନି। ଏଥିପାଇଁ ଦାୟୀ କିଏ? ବାରମ୍ବାର କହିବା ସତ୍ତ୍ୱେ କେହି ଶିକ୍ଷା କ୍ଷେତ୍ରକୁ ଅଣଦେଖା କରୁଛନ୍ତି। ସେଥିପାଇଁ ଆମେ ଆଜି ସମୟ ଦେଉଛୁ, ବାରମ୍ବାର ପିଲାଙ୍କ ସାଥିରେ ଆସୁଛୁ, ଦେଖୁଛୁ, ପିଲାଙ୍କର ଅବସ୍ଥାକୁ ଅନୁକରଣ କରୁଛୁ, ହେଲେ କିଛି ସମସ୍ୟା ସମାଧାନ ହେଇପାରିବ ନାହିଁ। ତେଣୁକରି ଆମର ସବ୍ କଲେକ୍ଟର ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ କି ବିଓ ହୁଅନ୍ତୁ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ ହୁଅନ୍ତୁ, କାହାର ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟିତ୍ୱହୀନତା ଯୋଗୁଁ ଆଜି ଏ ସ୍କୁଲଟି ଅବହେଳିତରେ ପଡ଼ି ରହିଛି, ଯେଉଁଥିପାଇଁ ଆମ ପିଲାମାନଙ୍କୁ ଆମେ ଇଚ୍ଛା ପ୍ରକାଶ କରୁ ଏ ସ୍କୁଲରେ ଆଉ ପଢ଼େଇବୁନୁ। ହେଲେ ବାଧ୍ୟ ହେଇ କ'ଣ କରିମୁ? ଏଠି ପାଖରେ ତ ଆଉ କୌଣସି ବିଦ୍ୟାଳୟ ନାହିଁ। ଆମେ ତ ଗରିବ ଶ୍ରେଣୀର ଲୋକ, ତେଣୁକରି ବାଧ୍ୟ ହେଇକି ଏଠି ପଢ଼ୁଛୁ। ଏଥିପାଇଁ ଆମକୁ କିଛି ବ୍ୟବସ୍ଥା କରାଯାଉ ଏବଂ ପାଚେରୀ କରାଯାଉ। ଏଠି ନା ଆମର ଏଇ ଡ୍ରେନେଜ ସୁବିଧା ନଥିବା ଯୋଗୁଁ ପାଣି ସ୍କୁଲ ଭିତରେ ପଶୁଛି, ତାର ବ୍ୟବସ୍ଥା କରାଯାଏ। ପରିମଳଟି ସ୍ୱଚ୍ଛ ନାହିଁ। ଏଠି ଆଗରୁ ବି ଅନେକ ପିଲାମାନଙ୍କର ଅସୁବିଧା ହେଉଛି। ଜଣେ ପିଲା ବି ଏଠି ସାପ କାମୁଡ଼ାରେ ବି ଜୀବନ ଦେଇଛି। ହେଲା ପାଣି ପରିସର ମଧ୍ୟରେ ଆମ ଲାଟ୍ରିନ୍ ବାଥରୁମ୍ ପାଣି ବି ପ୍ରବେଶ କରୁଛି। ଏଥିପାଇଁ ଆମକୁ ଟିକେ ବ୍ୟବସ୍ଥା କିଛି କରନ୍ତୁ। ଆମେ ସେଇ ଉଚ୍ଚ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ଜଣାଉଛୁ। ଅଜୟ କୁମାର ସାହୁ, ଘର ବାରିଗାଁ। ଯେ ମୁଁ ଏ ସ୍କୁଲରେ ୟା ପୂର୍ବରୁ ଯେତେ ଥର ଆସିକି ଦେଖିଲା ପରେ, ନିୟମିତ ଯେଉଁ ପିଲାମାନେ ଆସୁଛନ୍ତି, ଟିଚର ମାନେ ବି ଟାଇମରେ ଆସୁନାହାନ୍ତି। ଆଉ ଉପସ୍ଥାପନ ଯାହା ହଉନା କାହିଁକି, ଇଏ ଆଗ ପରିସରକୁ ବି କୌଣସି ନିଘା ରହୁନି ଯେ କେମିତି ଏଠି ପରିଷ୍କାର ରହିବ। ତାପରେ ଓମ୍ଫେଡ଼ର ଏଠି ଆଜ୍ଞା ଯେମିତି ଝାଡ଼ା ଗନ୍ଧ ହେଉଛି, ମଣିଷ ଏଠି ଛୁଆ କେମିତି ପାଠ ପଢ଼ିବେ, କ'ଣ କରିବେ? ଏଠି କୌଣସି ଅନିୟମିତତା ରହୁଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଆଉ ପିଲାମାନଙ୍କର କ'ଣ ସୁବିଧା ଏଠି ହେବ? ମୁଁ ଯାହା ଜାଣିଛି, ୟା ପୂର୍ବରୁ ଗୋଟେ ଛୁଆକୁ ଏଠି ସାପ କାମୁଡ଼ିକି ସେ ମରିଯାଇଥିଲା। ତା ପାଇଁ କ'ଣ କଲେ ହେବ? ଏ ଟିକେ ଟିକେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଉଛୁ, ୟାର ଟିକେ ବିଧିବିଧ ବ୍ୟବସ୍ଥା କରନ୍ତୁ। ପିଇବା ପାଣିର ଅସୁବିଧା। ପିଇବା ପାଣିର ଘୋର ଅବ୍ୟବସ୍ଥା। ସିଏ ଅନ୍ୟ ହାଇସ୍କୁଲ ଯାଇକି ଆଣୁଛନ୍ତି, ସେ କେତେବେଳେ ବନ୍ଦ କରିଦେଉଛନ୍ତି, କେତେବେଳେ କ'ଣ ହେଉଛି, କିଏ ଟିଅଲରୁ ମାରୁଛନ୍ତି, କିଏ ରାସ୍ତା ଉପରକୁ ପଳେଇ ଆସୁଛନ୍ତି ଛୁଆ, ପାଚେରୀ ନାହିଁ। ୟା ପୂର୍ବରୁ ହଁ ଆମେ କହିଥିଲୁ, ବିଡ଼ିଓଙ୍କୁ କହିଥିଲୁ, ସବ୍ ବିଓଙ୍କୁ କହିଥିଲୁ। ସେ କାହିଁ କ'ଣ କରୁଛନ୍ତି? କିଛି ନାହିଁ ତ। ଆଜିକି 3 ବର୍ଷ 4 ବର୍ଷ ହେଲା ଏ ଭାରି ଅବ୍ୟବସ୍ଥା ଭିତରେ ରହିଛି ଏ ସ୍କୁଲ। ଏନ୍ଏଚ୍ 20 ରାଜପଥ କରରେ ସ୍କୁଲ। ଭାଙ୍ଗିକି ବାଡ଼ ଆଉ କରିଦେଲେଣି। କେତେବେଳେ ଟିଚର ଆସୁଛନ୍ତି, କେତେବେଳେ ଆସୁନାହାନ୍ତି। କେତେ ସବୁ ଏଠି ଦେଖିଲା ବେଳକୁ ସ୍କୁଲରେ ଶିକ୍ଷୟିତ୍ରୀ, ପିଲାମାନଙ୍କ ଅପେକ୍ଷା ଶିକ୍ଷୟିତ୍ରୀ ଶିକ୍ଷକଙ୍କର ବହୁତ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ପିଲାମାନେ ଆସିକି ରାସ୍ତାରେ ବି ବୁଲୁଛନ୍ତି, ଲେଟ୍ରେ ବି ଆସୁଛନ୍ତି।